ତେଣୁ ଏବେ ଏବେ ରେଳମନ୍ତ୍ରୀ ଏସବୁ ଘଟଣାର ଗମ୍ଭୀରତାକୁ ଦେଖିକି ତାଙ୍କର ରେଲ ସେଫ୍ଟି କମିଶନ ଯେଉଁ ପ୍ରାରମ୍ଭିକ କିଛି ଅନୁସନ୍ଧାନ କରିକି କିଛି ଇନକ୍ୱାରି କରିକି ଯେଉଁ ତଥ୍ୟ ତାଙ୍କ ପାଖକୁ ଆସିଲା ତାର ଆଧାରରେ ବୋଧହୁଏ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏହା ପାଇଁ ସେ ୟାକୁ CBIକୁ ରେଫର କରିବାର କିଛି ସମୟ ପୂର୍ବରୁ ସେ ନିଷ୍ପତ୍ତି ନେଲେ ୟାକୁ ଅପେକ୍ଷା କରାଯାଉ ଏହାର ଗମ୍ଭୀରତାକୁ ଦେଖିକି କାଲି ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ଏଥିରେ ସଂଶ୍ଲିଷ୍ଟ ଥିବା କ୍ୟା ୟା ପାଇଁ ଦୋଷୀ ଥିବା କାହାକୁ ବି ଛଡ଼ାଯିବ ନାହିଁ ଏହାର ଏକ ତାର୍କିକ ସମାପ୍ତି ପର୍ଯ୍ୟନ୍ତ ୟାକୁ ନେବା ପାଇଁ ପଡ଼ିବ ଏତେ ଲୋକଙ୍କର ସୁରକ୍ଷା ରେଳବାଇ ଭଳିଆ ଗୋଟେ ଏତେ ବଡ଼ ବିଭାଗର ଦାୟିତ୍ୱ ସବୁ ତା ଭିତରେ ସଂଶ୍ଲିଷ୍ଟ ଅଛି ତେଣୁ ଇଏ ଇନକ୍ୱାରି ମୁଁ ଭାବୁଛି ବୋଧେ ସଠିକ୍ ଦିଗରେ ଯିବ ଆଉ CBI ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାରେ ସହାୟକ ହେବ ତାକୁ ଇନକ୍ୱାରିକୁ ଅପେକ୍ଷା କରାଯାଉ ୟାକୁ କ'ଣ ଏଗୁଡ଼ା ସବୁ ଟେକ୍ନିକାଲ ବିଷୟ ତା ଭିତରେ ସଂଶ୍ଲିଷ୍ଟ ଅଛି କୌଣସି କଥା ଆମେ ସାଧାରଣ ଲୋକମାନେ ତରବରିଆ ଭାବେ ନ କହିକି ୟାକୁ ବୋଧେ କମ୍ପିଟେଣ୍ଟ ଅଥରିଟିକୁ ଅପେକ୍ଷା କରିବାଟା ଉଚିତ ହେବ ଦେଖନ୍ତୁ ଏସବୁ ଏତେ ଘଟଣା ଯେଉଁ କୁହାଯାଉଛି ଅନୁଭବୀ ଲୋକମାନେ ରେଳ ବୋର୍ଡ଼ର ଆଜି ବହୁତ ପୁରୁଣା ଅଧିକାରୀମାନଙ୍କର ବକ୍ତବ୍ୟ ଆଉ ଲେଖା ମୁଁ ଦେଖୁଥିଲି ଏ ଯେଉଁ ଘଟଣାଟି ଯେଉଁଭଳିଆ ହେଇଛି ଏଠି ରେଳ ବାହିର ଅଧିକାରୀମାନେ କହୁଛନ୍ତି ଯେ ପ୍ରକାର ବୋଧ ହୁଏ କେବେ ଏ ପ୍ରକାର ହେଇନାହିଁ ଏ ପ୍ରକାର ଘଟଣା ସିଗ୍ନାଲିଂର ଯେଉଁ ପ୍ରକାର ଏଇଠି ଘଟଣା ହେଲା ଏଇ ଯେଉଁ ଅକର ହେଲା ଏଇଟା କୁଆଡ଼େ କେମିତି କେବେ ଆଗରୁ ହେଇନି ତେଣୁ ଯେହେତୁ ଏଇଟା ଏହାର ଗମ୍ଭୀରତା ୟାର ଅଛି ତେଣୁ ୟାକୁ ଗୋଟେ ଯୋଗ୍ୟ ଅନୁସନ୍ଧାନକାରୀ ସଂସ୍ଥା ଦ୍ୱାରା କରେଇକି ଆଉ ଗୋଟେ ଲଜିକାଲ ଏଣ୍ଡକୁ ନେବା ଆବଶ୍ୟକତା ଅଛି ମମତା ଗାନ୍ଧୀ ଯେଉଁ ଅଭିଯୋଗ କରିଛନ୍ତି ମୃତ୍ୟୁ ତଥ୍ୟ ଲୁଚା ଯାଉଛି କାରଣ ତାଙ୍କର ଆହୁରି ପାଖାପାଖି 200 ଲୋକ ନିଖୋଜ ଅଛନ୍ତି ବୋଲି ସେ କହୁଛନ୍ତି କିନ୍ତୁ କାଲି ମମତା ବାନାର୍ଜୀ ମହାଶୟା ଆସିଥିଲେ ବାଲେଶ୍ୱର ଘଟଣାସ୍ଥଳକୁ ଅଶ୍ୱିନୀ ବାବୁ ଆଉ ମୁଁ ଉଭୟ ସେଠି ଉପସ୍ଥିତ ଥିଲୁ ମୁଁ ଆଜି ଦିନରେ ଆଜି ବି କହିବି ରାଜନୀତି କରିବାର ଏଇଟା ବେଳ ନାହିଁ ଏଇଟା ଗୋଟେ ଦୁଃଖଦ ଘଟଣା ହେଇଛି ଏଠି ସବୁ ସାର୍ବଜନିକ ଅଛି କାରଣ ସେଠି ଗତକାଲି ହଜାର ହଜାର ଲୋକ ରୁଣ୍ଡ ଥିଲେ ଆପଣମାନଙ୍କର କ୍ୟାମେରା ଗୁଡ଼ିକ 2-3 ଲେଖା କ୍ୟାମେରା ସବୁ ଜିନିଷକୁ ତନ୍ନତନ୍ନ କରିକି ଲାଇଭ ଟେଲିକାଷ୍ଟ ସବୁ କରାଉଥିଲା ସେଠି ରେସ୍କ୍ୟୁ କାମ ଗତକାଲି ପୁରା ହେଇଛି ଯେଉଁମାନେ ମୃତକ ହେଲେ ଏଇଟା ଦୁର୍ଭାଗ୍ୟଜନକ କାଲି ପ୍ରଧାନମନ୍ତ୍ରୀ ବି ତା ପାଇଁ ଶୋକ ପ୍ରକାଶ କରିକି ଗଲେ ଲୁଚେଇବାର କୌଣସି କାରଣ ନାହିଁ ଆବଶ୍ୟକତା ବି ନାହିଁ କାରଣ ଦୁର୍ଘଟଣା ଏଇଠି ଆଜି ଅଧିକୃତ ଭାବେ ଓଡ଼ିଶା ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ତରଫରୁ ତଥ୍ୟ କୁହାଯାଉଛି 275 ଜଣ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଛନ୍ତି ଲୁଚେଇବାର କୌଣସି କାରଣ ନାହିଁ ମୁଁ ଆଜି ବି କହିବି ଏଥିରେ ରାଜନୈତିକ ଭାଷା ନ କହିଲେ ଭଲ ହେବ।